ଏହି ମାସରେ ପଡ଼ୁଥିବା ମହାଶିବରାତ୍ରି ମିଥୁନ ରାଶି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ନେଇ ଆସିଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ରାଶିଫଳ ଭିଡ଼ିଓକୁ ସ୍ୱାଗତ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହି ମହାଶିବରାତ୍ରିରେ ମହାଦେବଙ୍କର ଆଶୀର୍ବାଦ କେମିତି ରହିବ ଆସନ୍ତୁ ଜାଣିବା। ଫେବୃଆରୀ ମାସରେ ପଡ଼ୁଥିବା ମହାଶିବରାତ୍ରି ମିଥୁନ ରାଶି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ନେଇ ଆସିଛି। ଏହି ଦିନ ଭଗବାନ ଶିବଙ୍କୁ ସଚା ମନରେ ପୂଜା କଲେ ମାନସିକ ଚାପ ଦୂର ହେବ ଏବଂ ଜୀବନରେ ଅଟକୁଥିବା କାମଗୁଡ଼ିକ ଆଗକୁ ବଢ଼ିବ। ମହାଶିବରାତ୍ରି ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କଲେ ଭଗବାନ ଶିବଙ୍କ କୃପା ମିଥୁନ ରାଶି ଉପରେ ବିଶେଷ ଭାବେ ବର୍ଷିବ। ଏବେ ଜାଣିବା ମହାଦେବଙ୍କ ଆଶୀର୍ବାଦରୁ ଏହି ମାସ କିପରି ରହିବ। ଫେବୃଆରୀ ମାସ ମିଥୁନ ରାଶି ଲୋକମାନଙ୍କ ଜୀବନରେ ନୂଆ ଆଶା, ନୂଆ ସୁଯୋଗ ଓ ସକାରାତ୍ମକ ପରିବର୍ତ୍ତନ ନେଇ ଆସିଛି। ଏହି ମାସରେ ଆପଣଙ୍କ ଜୀବନରେ ଚାଲୁଥିବା ଅସ୍ଥିରତା ଧୀରେ ଧୀରେ କମିବା ଆରମ୍ଭ କରିବ। ଯେଉଁ କାମଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା ସେଗୁଡ଼ିକ ଏବେ ଆଗକୁ ବଢ଼ିବାର ସଂକେତ ଦେଉଛି। ମାସର ଆରମ୍ଭରେ ମନ କିଛି ଅଶାନ୍ତ ରହିପାରେ। ଅଧିକ ଭାବନା, ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଓ ଦ୍ୱିଧା ମନକୁ ଘେରି ରହିପାରେ, କିନ୍ତୁ ମାସର ମଧ୍ୟଭାଗ ପରେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ପକ୍ଷରେ ହେବା ଆରମ୍ଭ କରିବ। ଆତ୍ମବିଶ୍ୱାସ ବଢ଼ିବ ଓ ନିଷ୍ପତ୍ତି ନେବାର ଶକ୍ତି ଆସିବ। କର୍ମକ୍ଷେତ୍ରରେ ଫେବୃଆରୀ ମାସ ମିଥୁନ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ନୂଆ କାମ ମିଳିବାର ସୁଯୋଗ ଆସିବ। କିଛି ଲୋକଙ୍କ ପାଇଁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଯୋଗ ମଧ୍ୟ ରହିଛି। ଯେଉଁମାନେ ବେକାର ଅଛନ୍ତି ସେମାନଙ୍କ ପାଇଁ ଏହି ମାସରେ ଚାକିରି କିମ୍ବା ବ୍ୟବସାୟରେ ଏନଗେଜ୍ ହେବାର ସମୟ ଆସିବ। ବିଜନେସ୍ କରୁଥିବା ମିଥୁନ ରାଶି ଲୋକମାନଙ୍କ ପାଇଁ ମାସର ଆରମ୍ଭ ସାଧାରଣ ରହିପାରେ, କିନ୍ତୁ ମାସ ଆଗକୁ ବଢ଼ିବା ସହିତ ଧୀରେ ଧୀରେ ଲାଭ ବଢ଼ିବ। ନୂଆ ଯୋଜନା, ନୂଆ ସହଯୋଗୀ ଓ ପୁରୁଣା ଗ୍ରାହକଙ୍କ ମାଧ୍ୟମରେ ଲାଭର ଯୋଗ ଗଢ଼ି ଉଠିବ। ଆର୍ଥିକ ଦିଗରୁ ଏହି ମାସ ସନ୍ତୁଳିତ ରହିବ। ଆୟ ଓ ବ୍ୟୟ ମଧ୍ୟରେ ସମନ୍ୱୟ ରଖିବା ଅତ୍ୟନ୍ତ ଜରୁରୀ ରହିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ମାସର ଶେଷରେ ଧନ ସଞ୍ଚୟ ହେବାର ସମ୍ଭବ ରହିଛି। କୌଣସି ପୁରୁଣା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଏହି ମାସ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଓ ମାନସିକ ଚାପ ହେତୁ ଥକାମି ଲାଗିପାରେ। ନିୟମିତ ଯୋଗ, ପ୍ରାଣାୟାମ ଓ ସକାଳେ ଶୀଘ୍ର ଉଠିବା ଅଭ୍ୟାସ କଲେ ଆପଣଙ୍କ ପାଇଁ ଭଲ ହେବ। ପାରିବାରିକ ଜୀବନରେ ମିଥୁନ ରାଶି ଲୋକମାନଙ୍କ ପାଇଁ ଫେବୃଆରୀ ମାସ ଭାବନାତ୍ମକ ରହିବ। ପରିବାର ସଦସ୍ୟଙ୍କ ସହିତ ସମୟ କାଟିବାର ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ମତଭେଦ ଥିଲେ ତାହା ଦୂର ହେବ। ଅବିବାହିତ ଲୋକମାନଙ୍କ ପାଇଁ ନୂଆ ବନ୍ଧୁବାନ୍ଧବ ଘରୁ ପ୍ରସ୍ତାବ ଆସିବାର ସୁଯୋଗ ରହିଛି। ଫେବୃଆରୀ ମାସ ମିଥୁନ ରାଶି ଲୋକମାନଙ୍କ ପାଇଁ ସଂଯମ, ଆସ୍ଥା ଓ ପରିଶ୍ରମର ମାସ। ଯଦି ଆପଣ ଭଗବାନ ଶିବଙ୍କ ଉପରେ ଭରସା ରଖି କର୍ମ କରିବେ ତେବେ ଏହି ମାସରେ ଆପଣଙ୍କୁ ଜୀବନରେ ସୁଖ, ସଫଳତା ଓ ଶାନ୍ତି ନିଶ୍ଚୟ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶିର ସମ୍ପୂର୍ଣ୍ଣ ଫେବୃଆରୀ ମାସର ରାଶିଫଳ ଏବଂ କିଛି ପ୍ରତିକାର। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ରାଶି କ'ଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବ ଆଗାମୀ ରାଶିଫଳ ଭିଡ଼ିଓରେ। ଜୟ ଶିବ ଶମ୍ଭୁ।